ତୁମର ନାମ କ'ଣ? ଆଜ୍ଞା, ମୋ ନାମ ତପନ କୁମାର ପାଣିଗ୍ରାହୀ, ଗୁଣସାର୍ଥା। ଆଉ ଆମେ ବର୍ତ୍ତମାନ ଗୁଣସାର୍ଥାରେ ରହୁନାହୁଁ, ଭୁବନେଶ୍ୱରରେ ରହୁଛୁ। ମୁଁ ଏଇ 10 ଦିନ ଆଗରୁ ଆସିଥିଲି। ପୁଣି 10 ଦିନ ଆଗରୁ ମୁଁ ଦେଖି ଯାଇଛି, ସବୁ ଠିକ୍ଠାକ୍ ଅଛି। ହଠାତ୍ ଆଜି ରାତିରେ 4ଟା ସମୟରେ ଆସି ପହଞ୍ଚିବାରୁ ଦେଖିଲି ମୋ ଗେଟ୍ରେ ତାଲା କାଟିଛି। ତାପରେ ଦ୍ୱିତୀୟ ଗେଟ୍ରେ ଶାବଳ ଦ୍ୱାରା ତାକୁ ତାଡ଼ି ତା ଭିତରେ ଯାଇ ପ୍ରବେଶ କରିଛି। ସବୁ ଗୋଡରେଜ୍ ଆଉ ଯେତେ ଆଲମିରା, ଗୋଡରେଜ୍ ମାନେ କବାଟ ସବୁ ଅଛି, ସବୁ ଖୋଲି ତା ଭିତରୁ ମୋର 4 ଭରି ସୁନା, ମାନେ 2ଟା ଆଙ୍ଗୁଠି, 2ଟା ବାଉଠି ଆଉ 750 ଗ୍ରାମର ରୂପା ଆଉ ନଗଦ କ୍ୟାସ୍ 5000, ମାନେ 10 ଟଙ୍କିଆ ନୂଆ ବାଣ୍ଡେଲ ପାଞ୍ଚଟା ଥିଲା, ସେଗୁଡ଼ା ସବୁ ନେଇଯାଇଛି। ଆଉ 16ଟା ଶାଢ଼ୀ, ନୂଆ ଶାଢ଼ୀ ଥାକ ଥିଲା, ସେଟା ନେଇଯାଇଛି। ଗାମୁଛା 15ଟା ଥାକ, ସେଗୁଡ଼ା ନେଇଯାଇଛି। ଆଉ ଅନ୍ୟାନ୍ୟ ଜିନିଷ, ହଁ, କଂସା ଆଉ ବାସନ ମୋର ଥିଲା, ସେଟା ବି 15 କିଲୋ ପାଖାପାଖି, ସେଟା ନେଇଯାଇଛି। ଆଉ ଅନ୍ୟାନ୍ୟ ଜିନିଷ ତ ମୁଁ ଭିତରକୁ ପଶିକି ଦେଖି ନାହିଁ। ଏବେ ପର୍ଯ୍ୟନ୍ତ ଆମେ କୌଣସି ଜିନିଷରେ ହାତ ଲଗେଇ ନାହୁଁ। ତେଣୁ ମୁଁ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛି, ମୋ ଭଳିଆ ପରିସ୍ଥିତି ଆଉ ଯେମିତି କାହାର ନ ହଉ। ଏଇଟା ମୁଁ ପ୍ରଶାସନ ପାଖରେ ମୋ ପାଇଁ ମୁଁ କେମିତି ନ୍ୟାୟ ପାଇବି, ସେଇଟା ମୁଁ ଦାବି କରୁଛି। ଆଉ ଅନ୍ୟ କୌଣସି ଲୋକର ଯେମିତି ଏପରି ନ ହଉ, ସେଇଟା ମୁଁ ପ୍ରଶାସନ ପାଖରେ ଗୁହାରି କରୁଛି। ସେଇଟା ଆପଣମାନେ ସୁବିଚାର କରିବେ। ରହୁଛି, ନମସ୍କାର।